ନମସ୍କାର। ଆଜିର ଏଇ ଭିଡିଓରେ ଆମେ ଜାଣିବା ଝାଡୁକୁ କିପରି ରଖିବା ଉଚିତ। ଝାଡୁ କେବଳ ଘର ସଫା କରିବା ପାଇଁ ନୁହେଁ, ଏହା ଲକ୍ଷ୍ମୀ ଦେବୀଙ୍କର ଆସନ ମଧ୍ୟ ଅଟେ। ତେଣୁ ଏହାକୁ ଅସତ୍କାର କଲେ ଘରର ଶୁଭତା ଓ ଧନ ହଟିଯାଏ। ଆସନ୍ତୁ ବର୍ତ୍ତମାନ ଜାଣିବା କଣ କରିବା ଉଚିତ। ଝାଡୁକୁ ସଦା ଦକ୍ଷିଣ, ପଶ୍ଚିମ କିମ୍ବା ଘରର କୋଣରେ ରଖିବା ଉଚିତ। ଝାଡୁକୁ ଦେଉଳ, ଲକ୍ଷ୍ମୀ ସ୍ଥାନ, ଖାଇବା ଘର ପାଖରେ ରଖିବା ଅନୁଚିତ। ପ୍ରତି 6 ମାସ ପରେ ଝାଡୁକୁ ବଦଳାଇବା ଉଚିତ। କଣ କରିବା ଅନୁଚିତ? ଝାଡୁକୁ ପାଦ ଲଗେଇବା, ଏହା ଲକ୍ଷ୍ମୀଙ୍କୁ ଅବମାନିତ ହୁଏ। ଝାଡୁ ଉପରେ ଅନ୍ୟ କିଛି ଜିନିଷ ରଖିବା ଶୁଭତା ହ୍ରାସ କରେ। ଝାଡୁକୁ ଖୋଲା ଜାଗାରେ କିମ୍ବା ଦ୍ୱାର ପାଖରେ ରଖିବା ଦରିଦ୍ରତା ପ୍ରବେଶ କରିଥାଏ। ସାଙ୍ଗମାନେ, ଆପଣଙ୍କ ଘରରେ ଝାଡୁ କେଉଁଠି ରହିଛି? ଆପଣ ଜାଣନ୍ତି କି, ଝାଡୁ ଯଦି ଭୁଲ ସ୍ଥାନରେ ରଖାଯାଏ, ଘରର ଦାରିଦ୍ର୍ୟ, ରୋଗ, ବିବାଦ ଆସିଥାଏ ଏବଂ ଯଦି ଠିକ ନିୟମରେ ରଖାଯାଏ, ମା ଲକ୍ଷ୍ମୀ ସଦା ଘରେ ବସିଥାନ୍ତି। ଆସନ୍ତୁ ଏହି କାହାଣୀରେ ଆମେ ଜାଣିବା ଝାଡୁକୁ କିପରି ରଖିବା ଉଚିତ, କଣ କଣ ଭୁଲ କରିଲେ ବିପଦ ଆସେ ଆଉ କିପରି ଶୁଭ ସଂକେତ ଘରକୁ ନେଇ ଆସେ। ପୁରାଣରେ କୁହାଯାଇଛି, ଲକ୍ଷ୍ମୀ ସଦା ସଫା ସୁତୁରା ସ୍ଥାନରେ ବସନ୍ତି। ଯେଉଁଠି ମଳିନତା, ସେଇଠି ଅଲକ୍ଷ୍ମୀ ପ୍ରବେଶ କରନ୍ତି। ଏକଥା ଜଣେ ଗାଁର ଘରଣୀ ପ୍ରତିଦିନ ଝାଡୁକୁ ପାଦରେ ମାଡୁଥିଲେ। କିଛି ଦିନ ପରେ ସେ ଘରର ବିବାଦ, ଧନର ଅଭାବ, ରୋଗ ସବୁ ଆସିଗଲା। କିନ୍ତୁ ପାଖରେ ଜଣେ ଅନ୍ୟ ଘରଣୀ, ଯିଏ ଝାଡୁକୁ ସମ୍ମାନ କରୁଥିଲେ, ସଦା ଓଲଟା ରଖୁଥିଲେ, ସେ ସଦା ସମୃଦ୍ଧି ଓ ଶାନ୍ତିରେ ରହୁଥିଲେ। ତାହେଲେ ଆସନ୍ତୁ ଜାଣିବା ଝାଡୁକୁ କିପରି ରଖିବା ଉଚିତ। ଝାଡୁକୁ ସଦା ଦକ୍ଷିଣ କିମ୍ବା ପଶ୍ଚିମ କୋଣରେ ରଖନ୍ତୁ। ଉତ୍ତର ପୂର୍ବରେ କେବେ ରଖିବେ ନାହିଁ। ଝାଡୁକୁ ଖୋଲାରେ ଦେଖାଗଲେ ଲକ୍ଷ୍ମୀକୁ ଅପମାନିତ ହୁଏ। ଝାଡୁକୁ ରାତି 9ରେ ଚାଲିଲେ ଲକ୍ଷ୍ମୀ ଘରୁ ବାହାରି ଯାଆନ୍ତି। ଝାଡୁ ଯଦି ପାଦରେ ଲାଗିଯାଏ, ତାହେଲେ ଦାରିଦ୍ର୍ୟତା ଆସିଥାଏ। ଝାଡୁ ଉପରେ ବସିଲେ ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି। ରୋଷେଇ କିମ୍ବା ଖାଇବା ସ୍ଥାନରେ ଝାଡୁ ରଖିଲେ ରୋଗ କିମ୍ବା କ୍ଷୟ ହୋଇଥାଏ। ପୂଜା ଘରେ ଝାଡୁ ରଖିଲେ ପାପ ବା ଅଶୁଭ ଲାଗିଥାଏ। ଜଣେ ବ୍ୟବସାୟୀ ବହୁତ କମାଉଥିଲେ, କିନ୍ତୁ କେବେ ସଞ୍ଚୟ କରିପାରୁନଥିଲେ। ତାର କାରଣ କଣ ଜାଣିଛନ୍ତି? ଝାଡୁ ଫ୍ରିଜ ପାଖରେ, ରୋଷେଇ ଭିତରେ ରହୁଥିଲା। ତାହେଲେ ଆସନ୍ତୁ ଜାଣିବା ଝାଡୁକୁ କିପରି ରଖିବା ଉଚିତ ଓ କଣ କରିଲେ ଲକ୍ଷ୍ମୀ ଘରକୁ ପ୍ରବେଶ କରିଥାନ୍ତି। ଝାଡୁକୁ ଓଲଟା ରଖିବା, ପ୍ରଭାତ 6ଟାରୁ 8ଟା ଭିତରେ ଝାଡୁ ଲଗେଇଦେବା, ପ୍ରତି ମାସରେ ଗୋଟିଏ ନୂଆ ଝାଡୁ ଆଣିବା। ଆସନ୍ତୁ ଜାଣିବା, ଏମିତି କୌଣସି କାମ କରିବା ଉଚିତ ନୁହେଁ, ଯାହା ଦ୍ୱାରା କି ଲକ୍ଷ୍ମୀ ଘରୁ ଦୂରେଇ ଯାଆନ୍ତି। ପାଦରେ ଲାଗିବା ନୁହଁ, ଖୋଲାରେ ରଖିବା ଉଚିତ ନୁହଁ, ରାତିରେ ଝାଡୁ ଚାଲିବା ନୁହଁ। ଝାଡୁକୁ ଗୋମୂତ୍ରରେ ଧୋଇ ପୁନଃ ବ୍ୟବହାର କରନ୍ତୁ। ନୂଆ ଝାଡୁକୁ ମଙ୍ଗଳବାରରେ ଆଣନ୍ତୁ। ଲକ୍ଷ୍ମୀ ମନ୍ତ୍ର ପାଠ କରି ସ୍ଥାପନ କରନ୍ତୁ। ସାଙ୍ଗମାନେ, ଝାଡୁ କେବଳ ଘର ସଫା କରିବାର ଉପକରଣ ନୁହେଁ, ଏହା ମହାଲକ୍ଷ୍ମୀଙ୍କର ପ୍ରତୀକ ଅଟେ। ଯଦି ଆମେ ସମ୍ମାନ କରିବୁ, ଘରେ ସୁଖ, ସମୃଦ୍ଧି, ଶାନ୍ତି ସ୍ଥିର ରହିବ। ଯଦି ଅସମ୍ମାନ କରିବୁ, ତେବେ ଦାରିଦ୍ର୍ୟ ଓ ବିପଦ ଆସିବ। ତେଣୁ ସ୍ମରଣରେ ରଖନ୍ତୁ, ଝାଡୁକୁ ଲକ୍ଷ୍ମୀର ଅବତାର ବୋଲି ସମ୍ମାନ କରନ୍ତୁ।